ନମସ୍କାର ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ସରପଞ୍ଚ ନାମରେ ବାଲିଅନ୍ତା ଥାନାରେ ଏତଲା ଗିରଫ ସହ ଜୋରିମାନାର ଦାବି ଧରିଛି ବାଲିଅନ୍ତା ବ୍ଲକ ବଇଞ୍ଚା ଗ୍ରାମ ପଞ୍ଚାୟତ ସରପଞ୍ଚ ବିଜୟ କୁମାର ସାହୁଙ୍କ ନାମରେ। ଗିରଫ କରାନଗଲେ ବାଲିଅନ୍ତା ଥାନା ଘେରାଉ କରାଯିବା ପାଇଁ ଗ୍ରାମବାସୀ ଚେତାବନୀ ଶୁଣାଇ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବଇଞ୍ଚୁଆ ଗ୍ରାମରେ 6 ଜଣ ସ୍ଥାନୀୟ ବ୍ୟକ୍ତି କରୋନା ସଂକ୍ରମିତ ହେବା ପରେ ବଇଞ୍ଚୁଆ ଗ୍ରାମ ପଞ୍ଚାୟତରେ 11 ଗୋଟି ୱାର୍ଡକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଥିଲେ ସରପଞ୍ଚ। ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁ ବନ୍ଦ ରହିବାକୁ ସରପଞ୍ଚ ଘୋଷଣା କରିଥିଲେ। ମୋ ନାଁ ହେଉଛି ବିଜୟ କୁମାର ସାହୁ, ସରପଞ୍ଚ ବଇଞ୍ଚୁଆ ଗ୍ରାମ ପଞ୍ଚାୟତ ବାଲିଅନ୍ତା ବ୍ଲକ। କ'ଣ ଆପଣଙ୍କ ପଞ୍ଚାୟତରେ ଯେଉଁ 6ଟି ବାହାଲା କ'ଣ ବ୍ୟବସ୍ଥା କରାଯାଇଛି ପଞ୍ଚାୟତ ସୁରକ୍ଷା ଦୃଷ୍ଟିରୁ? ଆଜି କାଲି ସନ୍ଧ୍ୟା 6ଟାରେ 6ଟା ପଜିଟିଭ ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର କରାଗଲା। ସେ 6 ଜଣଙ୍କୁ ଆମେ ଆଜି ପ୍ରଥମେ ତାଙ୍କୁ ମେଡ଼ିକାଲ କୋଭିଡ୍ କେୟାର ହସ୍ପିଟାଲରୁ ତାଙ୍କ ଫ୍ୟାମିଲିରୁ 5 ଜଣଙ୍କୁ ପଠାଇ ଦେଇଛୁ। ଆଉ ଜଣଙ୍କ ତା ପାରିବାରିକ ଅସୁବିଧା ଯାଇପାରିନି, ତେଣୁ କାଲି ତା'ର ବ୍ୟବସ୍ଥା କରାଯିବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯିବ। ଏବଂ ଆମ ଏଇ ବଞ୍ଚିବାଟା ଗୋଟେ ଜନଗହଳି ବସତି ହେଇଥିବାରୁ ଆମେ ବର୍ତ୍ତମାନ 11ଟା ୱାର୍ଡକୁ ଆମେ କଣ୍ଟେନମେଣ୍ଟ ଜୋନ୍ ୱିଥ୍ ସଟ୍ଡାଉନ୍ 7 ଦିନ ପାଇଁ ଆଜିକା ଡେଟ୍ରେ ଘୋଷଣା କରିଛୁ। ଆଉ ସେଇ 7 ଦିନ ପାଇଁ ଲୋକଙ୍କର ନିତ୍ୟାବଶ୍ୟକ ଜିନିଷ ଖାଦ୍ୟ ଖାଇବା ବା ତଥା ପନିପରିବା ତାଙ୍କୁ ଘରେ କେମିତି ପହଞ୍ଚାଯିବ ତାହା ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆମର ANM ଦିଦି ଆଉ ଆମର ବିଡ଼ିଓ ସାର୍, ପୋଲିସ ପ୍ରଶାସନ ଏବଂ ଆମର ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି ସମସ୍ତଙ୍କୁ ଏଥିରେ ନିୟୋଜିତ କରାଯାଇଛି। ଯେଉଁମାନେ ତାଙ୍କ କଣ୍ଟାକ୍ଟ ଟ୍ରେସିଂରେ ଆସିଛନ୍ତି 50 ଜଣ ତାଙ୍କର ସାର୍ପ ଟେଷ୍ଟ କରିବା ପାଇଁ କାଲି ତା'ର ବ୍ୟବସ୍ଥା କରାଯିବ। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଗାଡ଼ି ଆସିବ ତାଙ୍କୁ ନିଆଯିବ ସାର୍ପ ଟେଷ୍ଟ। ଯଦି ତାଙ୍କର ପଜିଟିଭ କି ନେଗେଟିଭ ବାହାରିବ ତା ପାଇଁ ଆମର ସରକାରଙ୍କ ତରଫରୁ ଯାହା ଥିବ ଆଇନତ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସାର୍, ଯେଉଁ କଣ୍ଟ୍ରାକ୍ଟରେ 50 ଜଣ ଆସିଛନ୍ତି ତ ସେମାନେ ଏବେ କ'ଣ ସଂଘରୋଧ ଅଛନ୍ତି ନା ନର୍ମାଲି ଲୋକ? ତାଙ୍କୁ ବର୍ତ୍ତମାନ ଆଜି ଆମେ ଯେତିକି ତାଙ୍କ ଘର ପାଖରେ 2ଟି ଫ୍ୟାମିଲି ବର୍ତ୍ତମାନ ଆମେ ସଂଘରୋଧ ରଖିଛୁ। ଆଉ ଯେଉଁ 5ଟା ଫ୍ୟାମିଲି ଅଛି ତାକୁ ଏପର୍ଯ୍ୟନ୍ତ ଆମେ ସଂଘରୋଧ ରଖିନାହୁଁ, କାରଣ ତାଙ୍କର କଣ୍ଟାକ୍ଟ ଆମେ ଜାଣିବାକୁ ପାଉ ସେମାନେ କଣ୍ଟାକ୍ଟରେ ଅଛନ୍ତି ବୋଲି। ସରିଲା ପରେ ଆମେ ଜାଣିବୁ ତାଙ୍କ ପରିସ୍ଥିତି ବର୍ତ୍ତମାନ କ'ଣ ଅଛି କ'ଣ ନାହିଁ, ତାପରେ ଆମେ ତାର ଆଇନଗତ ବ୍ୟବସ୍ଥା କରିବୁ। ଗାଁରେ କେତେ ଜାଗାରେ ବ୍ୟାରିକେଡ୍ କରାଯାଇଛି ବର୍ତ୍ତମାନ? ଗାଁରେ ଆମେ 3ଟି ଜାଗାରେ ବ୍ୟାରିକେଡ୍ କରାଯାଇଛି। 1 ହେଉଛି ବିଶ୍ୱନାଥ ପ୍ରାଇମେରୀ ସ୍କୁଲ ପାଖରେ ବ୍ୟାରିକେଡ୍ କରାଯାଇଛି। ଗାଁର ଆମର ଅଛି କୁମାର ସାହି ବୋଲି ଅଛି, ତାର ଶେଷ ମୁଣ୍ଡରେ ବ୍ୟାରିକେଡ୍ କରାଯାଇଛି। ଆଉ ଯେଉଁ ଏରିଆରେ କରୋନା ପେସେଣ୍ଟ ବାହାରିଛନ୍ତି 6 ଜଣ ସେଇ ଏରିଆର ଲାଷ୍ଟ ବା ପଦିଆସା ବା ବିଲ ସାଇକନ୍ ସେଠାଇ ବି ଆମର ବ୍ୟାରିକେଡ୍ କରାଯାଇଛି। ତାପରେ ପୋଲିସ ପ୍ରଶାସନକୁ ଅନୁରୋଧ କରାଯାଇଛି ଯାହା ସୁରକ୍ଷା ଦୃଷ୍ଟିରୁ ସମସ୍ତେ ଯେମିତି ଘର ଭିତରେ ରହିବେ ତାଙ୍କୁ ମାନେ ପୋଲିସ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଆମକୁ ଦେଇଛନ୍ତି। ଏବଂ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୋ ବଇଞ୍ଚା ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣ କରୁଛି, ଏହି ବିପଦ ସମୟରେ ସମସ୍ତେ ସହଯୋଗ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କରୋନାକୁ ଆମେ ହସି ହସି ବିଦାୟ କରିବା। ଏହା ହେଉଛି ମୋର ବଇଞ୍ଚା ଗ୍ରାମର ନିବେଦନ। ଏତିକି କହି ଜୟ ଜଗନ୍ନାଥ। ମାତ୍ର ସରପଞ୍ଚ ନିଜ ନିୟମକୁ ଉଲ୍ଲଙ୍ଘନ କରି ତାଙ୍କ ସିମେଣ୍ଟ ରଡ୍ ଦୋକାନକୁ ମାଲ ପରିବହନ କରିଛନ୍ତି। 1 10-ଚକିଆ ଟ୍ରକରେ ରେଡ୍ଲୋଡ୍ କରି ବ୍ୟାରିକେଡ୍ ଭାଙ୍ଗି ଦୋକାନରେ ଅନଲୋଡ୍ କରିଥିଲେ, ଯାହାକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ସରପଞ୍ଚଙ୍କ ନାମରେ ବାଲିଅନ୍ତା ଥାନାରେ ଏତଲା ଦେଇଛନ୍ତି ଗ୍ରାମବାସୀ। ନିୟମ ତିଆରି କରି କିଭଳି ଜଣେ ସରପଞ୍ଚ ନିଜେ ନିୟମ ଭାଙ୍ଗୁଛନ୍ତି ତାହାକୁ ନେଇ ଉଠୁଛି ପ୍ରଶ୍ନ। ଏ ବାବଦରେ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ମୋ ନାଁ ରିଙ୍କୁ ବୋଲି କହନ୍ତି, ଅତୁଲ୍ୟ ଦାସ, ବଇଞ୍ଚୁଆ ଗ୍ରାମର ବାଲିଅନ୍ତା ବ୍ଲକର। ଆଜ୍ଞା, ଆମ ଗାଁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ରେ ଅଛି। ଆମର ଗାଁରୁ 7 ଜଣ କରୋନା ପେସେଣ୍ଟ ବାହାରିଛନ୍ତି ବୋଲି ସରପଞ୍ଚ କହିଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଆମର ପ୍ରସ୍ତୁତି, ସ୍ତ୍ରୀ ଲୋକମାନଙ୍କୁ ଛଡ଼ାଯାଉନି ମେଡ଼ିକାଲ, ସେମାନଙ୍କୁ ମଶୁଣାରେ ବୁହାଇକି ନେବାକୁ ପଡ଼ିଲା। କିନ୍ତୁ 10ଚକିଆ ଗାଡ଼ି ସଡ଼ନ୍ ଖୋଲିକି ଟୋଟାଲ ଲକ୍ ଖୋଲିକି 10ଚକିଆ ଗାଡ଼ି ଯାଇକି ରଡ଼ ଖାଲି କରାଯାଉଛି ବଇଞ୍ଚା ପଞ୍ଚାୟତରେ। ଏ ବିଷୟରେ ଆମେ ବିଡ଼ିଓଙ୍କୁ ଅବଗତ କରାଇଲୁ, ମାନ୍ୟବର ତହସିଲଦାର ଆସିକି ଗାଡ଼ିକି ସିଜ୍ କରିନେଇ ବାଲିଅନ୍ତା ଥାନାରେ ସିଜ୍ କରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୋଭିଡ୍ ନିୟମ ଉଲ୍ଲଙ୍ଘନ କରିକି ସରପଞ୍ଚ ବର୍ତ୍ତମାନ ଘରେ ବସି ବୁଲୁଛନ୍ତି, କହୁଛନ୍ତି ମୋର କି କ'ଣ କରିବ। ଆଉ ଆମର ସରକାର ଉପରେ ଭରସା ଅଛି, କିଛି ତ କିଛି ଆମ ଉପରେ କରିବେ, ଖାସ୍ କରି ନବୀନ ସରକାର ଉପରେ ଆମର ବହୁତ ଭରସା ଅଛି। ଆମର ଦାବି ସରପଞ୍ଚକୁ ଗିରଫ କରାଯାଉ। ମୁଁ
ହେଉଛି ଭବାନୀ ମହାନ୍ତି, ବଇଁଚୁ ଆମ ଘର ପାଞ୍ଚ ନମ୍ବର ୱାର୍ଡ଼ରେ। ଆମର ବଇଁଚ ସରପଞ୍ଚ ବିଜୟ କୁମାର ସାହୁ ଗର୍ଭବତୀ ଲୋକଙ୍କୁ ଛାଡ଼ିଲେନି, ମଶିଣାରେ ଭୁଆ ହେଇକି ତାଙ୍କୁ ଟେକିକି ପଙ୍କରେ ନେଇକି ଗଲେ, ତାଙ୍କର ଦଶ ଚକିଆ ଗାଡ଼ିରେ ରଡ଼ ବୋଝେଇ କରିକି ନେଇକି ଆସିଲେ। ପୋଲିସ ଭାଇମାନେ ତାଙ୍କୁ ସହଯୋଗ କଲେ। କ'ଣ ସେଥିପାଇଁ ଆମେ କେମିତି ଜାଣିଛୁ କ'ଣ ବ୍ୟବସ୍ଥା ହେଇଥିଲା? ବ୍ୟାରିକେଡ୍ ପଡ଼ିଥିଲା, ବାଉଁଶ ବନ୍ଧା ହେଇଥିଲା, ଲୋକଙ୍କୁ ଗଳିକି ବି ଛାଡ଼ି ଝାଡ଼ା ଗାଧେଇ ଛାଡ଼ିଦେଲେନି। କେମିତି ଦଶ ଚକିଆ ଟ୍ରକ୍ ଗଲା ତା ଭିତରେ ସିମେଣ୍ଟ ରଡ଼ ବୋଝେଇ ଗାଡ଼ି? ଆମର ମୁଖ୍ୟ ଦାବି ସରପଞ୍ଚକୁ ବାଲିଆଟା ଆଏସି ଏପର୍ଯ୍ୟନ୍ତ କାହିଁକି ଗିରଫ କରିନାହାନ୍ତି। ମୋ ନାଁ ହେଉଛି ରାମଚନ୍ଦ୍ର ସ୍ୱାଇଁ, ମୋ ଘର ବଇଁଚୁଆ ଚାରି ନମ୍ବର ୱାର୍ଡ଼ରେ, ମୁଁ ଜଣେ ଜନସାଧାରଣ। ଆମର ବଇଁଚୁଆ ବିଲ ସାହିରେ କୋଭିଡ଼ ବାହାରିଲା ବୋଲି ଆମ ସରପଞ୍ଚ ବାବୁ ପେପର୍ ଡିକ୍ଲାର କଲେ, କିନ୍ତୁ ସେତେବେଳକୁ କୋଭିଡ଼ ବାହାରିନଥିଲା, ଯାହାଦ୍ୱାରା କି ବଇଁଚୁଆର ଗାଁର ମୂଲିଆ ଶ୍ରେଣୀ ଲୋକ ପଡ଼ିଶା ଗାଁକୁ ଗଲେ ସେମାନେ ଘୃଣା ଭାବ କରିକି ତୁମ ଗାଁରେ ବାହାରିଛି କୋଭିଡ଼ ବାହାରିଛି, ତୁମେ ଏଠି କାମଧନ୍ଦା କରିପାରୁନି ବାହାର। କିନ୍ତୁ ପେପର୍ ଡିକ୍ଲାର ହେବାର ଆଠ ଦିନ ପରେ ସେମାନଙ୍କୁ ଟେଷ୍ଟ କରିବାକୁ ନେଲେ, ତାଙ୍କର କୋଭିଡ଼ ବାହାରିଲା ବୋଲି ଗାଁ ସାରା ହଲା ଉଠିଲା, ଯାହାଦ୍ୱାରା କି ଆମର ସରପଞ୍ଚ ବିଜୟ କୁମାର ସାହୁ ଯେଉଁ ଜିଲ୍ଲାପାଳ ପାୱାର ପାଇଛନ୍ତି ସେଥିପାଇଁ ଆମ ବଇଁଚୁଆଟାକୁ ସଟ୍ଡାଉନ୍ ଘୋଷଣା କଲେ। ଯଦି ସଟ୍ଡାଉନ୍ ଘୋଷଣା କଲେ ଆମେ ବି ସମସ୍ତେ ଗୋଟେ ଗୋଟେ ଶ୍ରମିକ ଶ୍ରେଣୀ ଲୋକ ଆମେ ତାଙ୍କୁ ଯାଇକି ରିକ୍ୱେଷ୍ଟ କଲୁ ଯେ ଆରେ ବିଜୟ, ଆଉ ତୁ ସରପଞ୍ଚର ପାୱାର ପାଇ ସତ, ତୁ ଗୋଟେ କଥା କର, ଯେଉଁ ଜାଗାରେ ବାହାରିଛି ସେଇ ଜାଗାଟାକୁ ତୁ ବନ୍ଦ କର, ଆଉ ଯଥାରେ ମେନ୍ ରୋଡ଼୍ଟା ବନ୍ଦ କରିକିରି ସବୁ ଜନସାଧାରଣଙ୍କ ଉପରେ ଜନସାଧାରଣଙ୍କର ଯିବା ଆସିବା ବାଟକୁ ବନ୍ଦ କର ନାହିଁ। ସେ କୌଣସି ପ୍ରକାର ଆମ କଥାକୁ ନ ଶୁଣି ମେନ୍ ରୋଡ଼୍ଟି ବନ୍ଦ କରିଦେଲା। ଯଦି ବନ୍ଦ କରିଦେଲା ତାପରେ ସେହି ସମୟରେ ଆମ ବଇଁଚୁଆର ଜଣେ ପେସେଣ୍ଟ, ଡେଲିଭରି ପେସେଣ୍ଟ, ଆଉ ଜଣଙ୍କର ଟିକେ ଅଛି ସେ ମେଡ଼ିକାଲ ଟେଷ୍ଟ କରିବା ପାଇଁ, ସେ ଦୁଇ ଜଣ ଯାକ ଯିବା ପାଇଁ ଯେତେବେଳେ ବାହାରିଲେ ଆମେ ବହୁତ ପ୍ରକାର ରିକ୍ୱେଷ୍ଟ କଲା ପରେ ମଧ୍ୟ ବ୍ୟାରିକେଡ଼ ଖୋଲାଯାଇନଥିଲା କି ତାପରେ ସେମାନଙ୍କୁ ଆମେ ବିଲ ଭିତରେ ପାସ୍ କରାଇ ସେପଟ ଆରପଟକୁ ଗାଡ଼ି ନେଲୁ, ସେମାନେ ମେଡ଼ିକାଲ ଗଲେ। କିନ୍ତୁ ଦୁଃଖର ବିଷୟ, ଆସନ୍ତାକାଲି ତାର ସିମେଣ୍ଟ ରଡ଼ ବୋଝେଇ ଗାଡ଼ି ଆସିଲା, ଯାହାଦ୍ୱାରା କି ବ୍ୟାରିକେଡ଼ ଖୋଲା ହେଇ ତା ପଞ୍ଚାୟତ ଅଫିସ ପାଖକୁ ଆସି ପହଞ୍ଚିଗଲା। କିନ୍ତୁ ଯଦି ଗୋଟେ ପେସେଣ୍ଟ ନ ଯାଇପାରିଲା, ଆମ ଗାଁର କିଛି ପିଲା ବାହାରିଲେ କହିଲେ ପେସେଣ୍ଟ ଯିବା ପାଇଁ ବ୍ୟାରିକେଡ଼ ଖୋଲା ହେଲାନି, ଦଶ ଚକିଆ ରଡ଼ ଟ୍ରକ୍ କେମିତି ପଶିଲା, ଯାହାଦ୍ୱାରା କି ଆମେ ସରପଞ୍ଚକୁ ଡାକି ପଚାରିଲୁ, ସରପଞ୍ଚ ଆଉ ଧରା ଛୁଆଁ ଦେଲା ନାହିଁ। ତାପରେ ଆମେ ବିଡ଼ିଓଙ୍କୁ କଲ୍ କଲୁ, ଥାନାକୁ ବି ଫୋନ୍ କଲୁ, ତାପରେ କଲେକ୍ଟର ପର୍ଯ୍ୟନ୍ତ, ସବ୍ କଲେକ୍ଟର ପର୍ଯ୍ୟନ୍ତ ଆମେ ଯୋଗାଯୋଗ କଲୁ। ଆଜ୍ଞା, ମେଡ଼ିକାଲ କେସ୍ ଯଦି ନ ଛାଡ଼ି ହେଲା ତାହେଲେ ଦଶ ଚକିଆଟାକୁ କେମିତି ଛଡ଼ା ଗଲା? ତାପରେ ପୋଲିସ ଆମେ ଯେଉଁ ଆମର ଗାଡ଼ି ଅଛନ୍ତି ପୋଲିସ ସେଠି ଆସି ପଚାରିଲୁ, ଆଜ୍ଞା କାଲି ସ୍ତ୍ରୀ ଲୋକମାନେ ଝାଡ଼ା ଯିବେ ବୋଲି ଯଦି କହିଲେ ଆପଣ ଛାଡ଼ି ପାଇଲେନି ଚଲା ବାଡ଼ି ଲୋକଙ୍କୁ, କିନ୍ତୁ ଦଶ ଚକିଆ କେମିତି ଛାଡ଼ିଲେ? ସେ କହିଲେ ସରପଞ୍ଚ ବାବୁ କହିଲେ ଆମେ ତାକୁ ଛାଡ଼ି ଦେଇଛୁ। ଆମର ମୁଖ୍ୟ ଦାବି ହେଉଛି ଏ ଯେଉଁ କୋଭିଡ଼ର ନିୟମ ଯାହା ଅଛି, କୋଭିଡ଼ ନିୟମର ଲକଡାଉନ ସଟ୍ଡାଉନ୍ ସମୟରେ କୋଭିଡ଼ ନିୟମ ଭାଙ୍ଗି ସରପଞ୍ଚ ବାବୁ ତାଙ୍କର ଦଶ ଚକିଆ ଯାନକୁ ଭିତରେ ପୁରେଇବା ହେତୁ ତାଙ୍କୁ ଶାସ୍ତିରୁ ଶାସ୍ତି ଦିଆଯାଉ। ଘଟଣା ନେଇ ଉତ୍ତେଜନା ବଢ଼ୁଥିବାରୁ ଏହାର ପ୍ରଶାସନ ସ୍ତରରେ ତଦନ୍ତ କରାଯାଇ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ବାଲିଅନ୍ତରୁ ବିଭୂତି ଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।